ଜଗଜ୍ଜନନୀ ଗୋମାତାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଜାପତି ଦକ୍ଷଙ୍କ ଦ୍ୱାରା ବ୍ରହ୍ମା ସୃଷ୍ଟିର କର୍ମକୁ ଆଗକୁ ବଢ଼ାଇ ନେବା ପାଇଁ ଚାହିଁଲେ। ପ୍ରଜାପତି ଦକ୍ଷଙ୍କର 60ଟି କନ୍ୟା ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରେ 16ଟି ସନ୍ତାନଙ୍କୁ କଶ୍ୟପ ଋଷିଙ୍କୁ ବିବାହ କରାଯାଇଥିଲା। କଶ୍ୟପ ଋଷିଙ୍କୁ ଦକ୍ଷ ପ୍ରଜାପତି କନ୍ୟାଦାନ କରିଥିଲେ, ଯାହାଦ୍ୱାରା କି ଏ ସଂସାରର ସମସ୍ତ ଜୀବଜନ୍ତୁ ସବୁ ସୃଷ୍ଟି ହେଇଥିଲେ। ଅନେକ ବେଳେ ଆମର ମନକୁ ପ୍ରଶ୍ନ ଆସେ, ପ୍ରକୃତରେ ଏଇ ଯେଉଁ ସଂସାରଟାକୁ କେମିତି, କାହା ମାଧ୍ୟମରେ ସୃଷ୍ଟି ହେଲା? ଏଇ ଯେଉଁ କନ୍ୟା ସନ୍ତାନ 16ଟି ଥିଲେ, ସେମାନେ ହେଲେ ଅଦିତି। ପ୍ରଥମେ ହେଲେ ଅଦିତି। ଅଦିତିଙ୍କ ଦ୍ୱାରା ଦେବତାମାନେ ସବୁ ସୃଷ୍ଟି ହେଲେ। ଦେବତାମାନେ ସୃଷ୍ଟି ହେଲେ, କିନ୍ତୁ ଦେବତାମାନଙ୍କର ଦ୍ୱାରା ସୃଷ୍ଟିର କ୍ରମ ଏକଲା ଆଗକୁ ବଢ଼ିପାରିବ ନାହିଁ। ତାପରେ ଆସିଲେ ଦିତି। ଦିତିଙ୍କ ଦ୍ୱାରା ଦୈତ୍ୟମାନେ ସବୁ ସୃଷ୍ଟି ହେଲେ। ଦୈତ୍ୟମାନଙ୍କ ପରେ ଆସିଲେ ଦନୁ। ଦନୁଙ୍କ ଦ୍ୱାରା ଦାନବମାନେ ସବୁ ସୃଷ୍ଟି ହେଲେ। ଦାନବମାନେ ସବୁ ସୃଷ୍ଟି ହେଲେ। କାଷ୍ଟା, କାଷ୍ଟମାନ, କାଷ୍ଟାଙ୍କ ଦ୍ୱାରା ଅଶ୍ୱ। ଅଶ୍ୱ ପୁଣି କେଉଁଠି ସୃଷ୍ଟି ହେଲା? କାଷ୍ଟାଙ୍କ ଦ୍ୱାରା। ତାପରେ ଆସିଲେ ଧନିଷ୍ଠା। ଧନିଷ୍ଠାଙ୍କ ଦ୍ୱାରା ଗାନ୍ଧର୍ବମାନେ ସବୁ ସୃଷ୍ଟି ହେଲେ। ସୁରସା, ସୁରସାଙ୍କ ଦ୍ୱାରା ରାକ୍ଷସମାନେ ସୃଷ୍ଟି ହେଲେ। ଇଳାଙ୍କ ଦ୍ୱାରା ବୃକ୍ଷ, ଇଳାଙ୍କ ଦ୍ୱାରା ବୃକ୍ଷଲତାମାନେ ସବୁ ସୃଷ୍ଟି ହେଲେ। ମୁନି, ମୁନିଙ୍କ ଦ୍ୱାରା ଅପ୍ସରାମାନେ ଆଉ କ୍ରୋଧବସାଙ୍କ ଦ୍ୱାରା ସର୍ପ, ନାଗ ଆଦି ମାନେ ସବୁ ସୃଷ୍ଟି ହେଲେ। ସୁରଭିଙ୍କ ଦ୍ୱାରା ଗୋମାତା ଏବଂ ମହିଷୀମାନେ ଇତ୍ୟାଦି ସବୁ ସୃଷ୍ଟି ହେଲେ। ତିମି, ତିମିଙ୍କ ଦ୍ୱାରା ଯେତେକ ଜଳଜନ୍ତୁ ଅଛି ସବୁ ସୃଷ୍ଟି ହେଲେ। ତାମ୍ରା, ତାମ୍ରାଙ୍କ ଦ୍ୱାରା ସ୍ୱେନ, ରୁଦ୍ର ଆଦି ସବୁ ଶୃଗାଳମାନେ ସବୁ ଜାତ ହେଇଥିଲେ। ବିନତା, ବିନତାଙ୍କ ଦ୍ୱାରା ଅରୁଣ, ଗରୁଡ଼ଙ୍କର ସୃଷ୍ଟି ହେଇଥିଲା। କଦ୍ରୁ, କଦ୍ରୁଙ୍କ ଦ୍ୱାରା ନାଗ ଏବଂ ପତଙ୍ଗ ଦ୍ୱାରା, ପତଙ୍ଗୀଙ୍କ ଦ୍ୱାରା ସବୁ କୀଟ ପତଙ୍ଗମାନେ ସବୁ ସୃଷ୍ଟି ହେଲେ। ଏହାଦ୍ୱାରା ସୃଷ୍ଟିର କ୍ରମ ଆଗକୁ ବଢ଼ି ଚାଲିଲା। ଏମାନଙ୍କ ମଧ୍ୟରେ ସୁରଭି ଥିଲେ ଅଗ୍ରଗଣ୍ୟା, ଯିଏକି ସର୍ବୋଚ୍ଚ ସ୍ଥାନରେ, ମାନେ ସପ୍ତ ଲୋକର ଉର୍ଦ୍ଧ୍ୱରେ ଯାଇ ବାସ କରୁଥିଲେ। ତେଣୁ ଗୋମାତାଙ୍କୁ ଆମର ମନରେ ଅନେକ ପ୍ରଶ୍ନ ଆସେ ଯେ ଗୋମାତା ଏମିତି କେଉଁ କର୍ମ କରିଥିଲେ ଯାହାଦ୍ୱାରା ସେ ଗୋଲକ ଧାମରେ ବାସ କରନ୍ତି? ଗୋଲକ ଧାମରେ ବାସ କରିବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ସୁରଭି ମାତା କୈଳାସ ପର୍ବତରେ 11,000 ବର୍ଷ ପର୍ଯ୍ୟନ୍ତ ଏକ ଗୋଡ଼ରେ ଠିଆ ହେଇକି କେବଳ ତପସ୍ୟା ହିଁ କରିଥିଲେ। ତପସ୍ୟା ହିଁ କରି ଚାଲିଲେ, ତପସ୍ୟା ହିଁ କରି ଚାଲିଲେ। ଏହାଦ୍ୱାରା ବ୍ରହ୍ମା ସନ୍ତୁଷ୍ଟ ହୋଇ ତାଙ୍କ ପାଖରେ ଆବିର୍ଭାବ ହୋଇଥିଲେ। ହେ କଲ୍ୟାଣୀ, ହେ ଜଗତ ଜନନୀ, ଆପଣଙ୍କର କ'ଣ ଇଚ୍ଛା, କ'ଣ ବର ମାଗିବାର ଇଚ୍ଛା ଅଛି, ଆପଣ ମାଗନ୍ତୁ। ମାତ୍ର ଗୋମାତା ହେଉଛନ୍ତି ସର୍ବଂସହା, କଲ୍ୟାଣକାରିଣୀ, ଜଗତର କଲ୍ୟାଣକାରିଣୀ। ତେଣୁ ସେ କ'ଣ କଲେ ନା, ମୋର କିଛି ଆଶା ନାହିଁ ବୋଲି କହିଥିଲେ। ମାତ୍ର ସୁରଭି ମାତାଙ୍କର ଏକମାତ୍ର ଇଚ୍ଛା ଥିଲା ଯେ ଏ ସଂସାରର କଲ୍ୟାଣ କରିବା ପାଇଁ। ତେଣୁ ସେ କହିଲେ ଯେ ମୋର କୌଣସି ବି ଇଚ୍ଛା ନାହିଁ। ଏ ସଂସାରଟା କେମିତି, ସଂସାରର ଲୋକମାନେ କେମିତି ଖୁସିରେ ରହିବେ, ଏ ଧରିତ୍ରୀ କେମିତି ଶସ୍ୟ ଶ୍ୟାମଳା ହେବ, ଏ ଧରିତ୍ରୀର ମାଟି କେମିତି ପରିପୃଷ୍ଟ ହେବ, ଏ ପାଣି ପବନ କେମିତି ପରିଶୋଧନ ହେବ, ତେଣୁ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମୋତେ ବିନିଯୋଗ କରାଯାଉ ସଂସାରର କଲ୍ୟାଣ ପାଇଁ। ବ୍ରହ୍ମା ଚିନ୍ତା କଲେ, ପ୍ରକୃତରେ ଇଏ ହିଁ କଲ୍ୟାଣକାରିଣୀ ଯେ ନିଜର କୌଣସି କାମନା ନାହିଁ, ନା ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳ, କୌଣସି ଧାମରେ ତାଙ୍କର ଇଚ୍ଛା ନାହିଁ, କୌଣସି ଐଶ୍ୱର୍ଯ୍ୟରେ ଇଚ୍ଛା ନାହିଁ, କୌଣସି ସୁଖ ଶାନ୍ତିରେ ଇଚ୍ଛା ନାହିଁ। ସେ କେବଳ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ତେଣୁ ବ୍ରହ୍ମା ଖୁସି ହେଇଯାଇଥିଲେ ଏବଂ ଗୋମାତାଙ୍କୁ ଆଶୀର୍ବାଦ କରିଥିଲେ, ହେ କଲ୍ୟାଣୀ, ତୁମେ ହିଁ ଏକମାତ୍ର ସବୁ ଦେବାଦେବୀମାନଙ୍କର କାମ୍ୟ। ତୁମେ ଦେବତାମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିପାରିବ, ଏ ସାରା ସଂସାରର କଲ୍ୟାଣ କରିପାରିବ, ଏ ସୃଷ୍ଟିକୁ ରକ୍ଷା କରିପାରିବ। ତେଣୁ ତୁମର ସ୍ଥାନ ହେଉଛି ବହୁତ ଉର୍ଦ୍ଧ୍ୱରେ। ତୁମେ ଗୋଲକଧାମରେ ବାସ କରିପାରିବ, ସମସ୍ତ ଲୋକରେ ତୁମେ ବାସ କରିପାରିବ, ସପ୍ତ ଲୋକରେ ତୁମେ ବାସ କରିପାରିବ। ଇଏ ହେଉଛି ତୁମର ମହତ୍ଵ, କାରଣ ତୁମେ ହେଉଛ ସୃଷ୍ଟିର କଲ୍ୟାଣକାରିଣୀ। ଗୋମାତାଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ।